ବାଗଦେବୀ ଟୁ ଦୁର୍ଗାଜୀ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ପିଲାମାନେ ଫାଇନାଲି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଲାଇଭ୍ କ୍ଲାସ୍ ମୁଁ ନେଇ ଆସିଛି। କାରଣ ପିଲାମାନେ କହୁଥିଲେ ସାର୍ ଲାଇଭ୍ କ୍ଲାସ୍ କର, ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଏବଂ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ, କିନ୍ତୁ ଅଷ୍ଟମ ଶ୍ରେଣୀ ପିଲାମାନେ ଏବଂ ନବମ ଶ୍ରେଣୀ ପିଲାମାନେ କମେଣ୍ଟ କଲେ, ବହୁତ କମେଣ୍ଟ କଲେ ଯେ ସାର୍ ଆମ ପାଇଁ ଲାଇଭ୍ କ୍ଲାସ୍ ଆଣ। ତେଣୁ ଆଜି ମୁଁ ଫାଇନାଲି ଲାଇଭ୍ କ୍ଲାସ୍ ଆଣିଦେଇଛି ଏବଂ ରେଗୁଲାର ଲାଇଭ୍ କ୍ଲାସ୍ ଚାଲିବ ତୁମାନଙ୍କର ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ଯେମିତି ଲାଇଭ୍ କ୍ଲାସ୍ ଚାଲୁଛି ସେମିତି ମଧ୍ୟ ଚାଲିବ। ତାହେଲେ ପିଲାମାନେ ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳ ପଢ଼ିବା, କାରଣ ମୁଁ ଅଲରେଡ଼ି ପ୍ରଥମ ଅଧ୍ୟାୟ ଯେଉଁ ସମ୍ବଳ ରହିଛି ତାକୁ ପଢ଼ା ସରିଯାଇଛି, ଠିକ୍ ଅଛି, ବସନ୍ତ ସାର୍ ପଢ଼େଇ ଦେଇଛନ୍ତି। ତେଣୁ ଆଜି ମୁଁ ଭୂସମ୍ବଳ ତୁମମାନଙ୍କୁ ପଢ଼େଇବି। ତେଣୁ ତୁମେମାନେ ଯଦି ଆମ ବାଗଦେବ ଟ୍ୱିଟରରେ ନୂଆ ଅଛ, ନିଶ୍ଚିତ ଭାବରେ ବାଗଦେବ ଟ୍ୱିଟରକୁ ସବସ୍କ୍ରାଇବ କରିଦିଅ। ତଳେ ନାଲି କଲର୍ରେ ଲେଖାହୋଇଥିବ ଇଂରାଜୀରେ ସବସ୍କ୍ରାଇବ, ତାକୁ କ୍ଲିକ୍ କରିଦିଅ ଏବଂ ତା ପାଖରେ ଗୋଟେ ଘଣ୍ଟିଟେ ଆସିବ, ତାକୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ଯେତେବେଳେ ବି ଲାଇଭ୍ କ୍ଲାସ୍ ହେବ ତୁମ ପାଖକୁ ନୋଟିଫିକେସନ୍ ଯାଇପାରିବ ଏବଂ ତୁମେମାନେ କ୍ଲାସ୍ ଦେଖିପାରିବ। ଏବଂ ସଦାବେଳେ ଏହି ସମୟରେ ହିଁ କ୍ଲାସ୍ ହେଉଛି, ମାନେ ସନ୍ଧ୍ୟା ସମୟରେ, ନିଶ୍ଚିତ ଭାବରେ ସନ୍ଧ୍ୟାବେଳକୁ ସମସ୍ତେ କ୍ଲାସ୍ ଦେଖିବା ପାଇଁ ଆସିଯିବ। ତେଣୁ ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳ ମାନେ ଭୂମି ସମ୍ବଳ, ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମେ ଏଇ ଯେଉଁ ଭୂସମ୍ବଳ ବିଷୟରେ ଅଷ୍ଟମ ଶ୍ରେଣୀରେ ପଢ଼ିବ, ନବମ ଶ୍ରେଣୀରେ ପଢ଼ିବ, ଦଶମ ଶ୍ରେଣୀରେ ମଧ୍ୟ ପଢ଼ିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ଗୋଟେ ଥର ପଢ଼ିଦେଲେ ତୁମମାନ ନବମ ଦଶମ ଶ୍ରେଣୀ ଶ୍ରେଣୀରେ ପଢ଼ିଲା ବେଳକୁ ତୁମକୁ ସହଜ ହେବ। ଦେଖ ଗୋଟେ ଦେଇଛି, ଗୋଟେ ବାକ୍ସରେ ଗୋଟେ ଗପଟେ ଦେଇଛି, ଦେଖ ସେ ଗପଟା ମୁଁ ପଢ଼ୁଛି, ତା ତୁମମାନଙ୍କୁ ଲାଷ୍ଟକୁ ବୁଝେଇବି। ଓଡ଼ିଶାର ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଅବସ୍ଥିତ ଜଗତସିଂହପୁର ଜିଲ୍ଲାରେ ସନାତନ ମହାନ୍ତିଙ୍କ ଘର। ସନାତନର ବାପା ଜଣେ କ୍ଷୁଦ୍ର ଚାଷୀ, ତାଙ୍କର ଚାଷ ଜମି କମ୍ ହେଲେ ମଧ୍ୟ କୃଷି କ୍ଷେତ୍ର ସମତଳ, ମୃତ୍ତିକା ଉର୍ବର ଓ ଜଳସେଚନ ସୁବିଧାଜନକ। ସନାତନର ବାପା ପୁରାତନ କୃଷି ପ୍ରଣାଳୀରେ ଚାଷ କରି ଯେତିକି ଫସଲ ପାଆନ୍ତି ସେଥିରେ ତାଙ୍କ ପରିବାରର ଖର୍ଚ୍ଚ ତୁଲାଇବା ସହିତ ସନାତନର ପାଠପଢ଼ା ଖର୍ଚ୍ଚ ମଧ୍ୟ ଉଠିଯାଏ। ମାଟ୍ରିକ ପାସ୍ କଲା ପରେ ସନାତନ ଦେଖିଲା ତାହାର ଉଚ୍ଚଶିକ୍ଷା ପାଇଁ ବାପା ଖର୍ଚ୍ଚ ଯୋଗାଡ଼ କରିପାରିବେ ନାହିଁ, ପାଠ ଛାଡ଼ି ସେ କ'ଣ କରିବ ସେ ହିଁ ଚିନ୍ତାରେ ଥାଏ। ସେହି ସମୟରେ ତାଙ୍କ ଗାଁକୁ ଆସିଥିବା କୃଷି ସମ୍ପ୍ରସାରଣ ଅଧିକାରୀଙ୍କ ସହ ଆଲୋଚନା କରି ନୂତନ କୃଷି ପ୍ରଣାଳୀ ଅବଲମ୍ବନ କରିବା ପାଇଁ ବାପାଙ୍କୁ ରାଜି କରାଗଲା। ରିହାତି ଦରରେ ଗୋଟିଏ ଟ୍ରାକ୍ଟର କିଣିଲା, ଟ୍ରାକ୍ଟରରେ ନିଜ ଜମି ଚାଷ କରିବା ସହିତ ଅନ୍ୟମାନଙ୍କ ଜମି ମଧ୍ୟ ଭଲରେ ଚାଷ କଲା। ଟ୍ରାକ୍ଟରରେ ଗ୍ରାମର କୃଷିଜାତ ଦ୍ରବ୍ୟ ଓ ଅନ୍ୟାନ୍ୟ ଆବଶ୍ୟକୀୟ ଦ୍ରବ୍ୟ ନିକଟସ୍ଥ ବଜାରକୁ ପରିବହନ କରି ସନାତନ ବେଶ୍ 2 ପଇସା ରୋଜଗାର କଲା। ଗାଁରେ ନୂଆ କୋଠାଘର ତିଆରି କଲା ଓ ଆଧୁନିକ ଯୁଗର ସମସ୍ତ ଆରାମଦାୟକ ଗୃହ ଉପକରଣ କିଣି ସୁଖରେ ଜୀବନଯାପନ ବିତାଇଲା। ଘଟଣାକ୍ରମେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଆଦିବାସୀ ମେଳାରେ ଧନୁମାଝୀ ନାମକ ଜଣେ ଆଦିବାସୀ ଯୁବକ ସହ ସନାତନର ସାକ୍ଷାତ ହେଲା। ତା ସହ କଥା ହୋଇ ସନାତନ ଜାଣିଲା ଯେ ମାଲକାନଗିରି ଜିଲ୍ଲାର ଏକ ଛୋଟ ଗାଁରେ ଧନୁମାଝୀର ଘର। ସେ ଅଞ୍ଚଳର ଭୂମି ପଥୁରିଆ ଅନୁର୍ବର, ପାହାଡ଼ ଗଳାଣିକୁ ପାହାଚ ଆକାରରେ କାଟି ତିଆରି କରାଯାଇଥିବା ଛୋଟ ଛୋଟ କୃଷି କ୍ଷେତ୍ରଗୁଡ଼ିକ ଯାନ୍ତ୍ରିକ ଚାଷ ପାଇଁ ଅନୁପଯୁକ୍ତ। ମରୁଡ଼ି ସମୟରେ ସେଠାରେ ଜଳସେଚନ କିଛି ସୁବିଧା ନାହିଁ, ଚାଷ କାମ ନଥିଲେ ଧନୁ ବାପା ମାଆଙ୍କ ସହ ଜଙ୍ଗଲକୁ ଯାଇ ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରେ। ବାପାଙ୍କ ସହ କାନ୍ଧରେ ଭାର ବୋହି ଜଙ୍ଗଲୀ ରାସ୍ତାରେ ଦୂର ହାଟକୁ ନେଇ ବିକ୍ରି କରେ। ତଥାପି ସେମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରନ୍ତି ନାହିଁ, ସେମାନଙ୍କ ଜୀବନଯାପନ ପ୍ରଣାଳୀ ଅତି କଷ୍ଟକର। ତାହେଲେ ପିଲାମାନେ ଫାଇନାଲି ଉପରୋକ୍ତ 2 ଗୋଟି ପରିବାରର ଜୀବନଯାପନ ବିଷୟରେ ଆମେ ଜାଣିଲେ, ଠିକ୍ ଅଛି। ତେଣୁ ଉପରୋକ୍ତ 2 ଗୋଟି ପରିବାରର ଜୀବନଯାପନ ପ୍ରଣାଳୀକୁ ଆଲୋଚନା କଲେ ଜଣାଯାଏ ଯେ ସନାତନର ପରିବାର ଖୁବ୍ ଖୁସିରେ ଚଳୁଥିବା ବେଳେ ଧନୁର ପରିବାର କ'ଣ ହେଉଛି, ବହୁତ କଷ୍ଟରେ, ଠିକ୍ ଅଛି। ସନାତନ ବହୁତ ଖୁସିରେ ଚଳୁଥିଲା, ମାତ୍ର ଧନୁର ପରିବାର ଅତି କଷ୍ଟରେ ଚଳୁଥିଲେ। ଏହି 2ଟି ପରିବାରର ଜୀବନ ଧାରଣ ପ୍ରଣାଳୀରେ ପାର୍ଥକ୍ୟ ଦେଖାଯିବାର କାରଣ ହେଉଛି ସେମାନେ ବାସ କରୁଥିବା ସ୍ଥାନରେ ଭୂମିର ପ୍ରକୃତି, ମୃତ୍ତିକାର ଗୁଣ, ଜଳ ସୁଲଭତା, ପ୍ରାକୃତିକ ଉଦ୍ଭିଦ ଓ ମନୁଷ୍ୟର କାର୍ଯ୍ୟ ଧାରାରେ ଥିବା ପାର୍ଥକ୍ୟ। ତାହେଲେ 2 ଜଣଙ୍କର ଯେହେତୁ ଜଣେ ମାନେ ବିନ୍ଦାସରେ ଚଳୁଛି ଆଉ ଜଣେ କଷ୍ଟରେ ଚଳୁଛି, ତେଣୁ ଏଥିରୁ ମେନ୍ ଜିନିଷ ହେଲା ଯେହେତୁ 2ଟାଙ୍କ କୃଷି କାର୍ଯ୍ୟ କରନ୍ତି, କିନ୍ତୁ ସେ ଧନୁ କ'ଣ ତାଙ୍କ ଅଞ୍ଚଳରେ ଭଲ ମାଟି ମୂର୍ତ୍ତିକା ନୁହଁ, ମୂର୍ତ୍ତିକାର ଗୁଣ ଭଲ ନଥାଏ, ଜଳର ସୁଲଭତା ନାହିଁ, ପ୍ରାକୃତିକ ବିଦ୍ୟୁତ ଓ ମନୁଷ୍ୟର କାର୍ଯ୍ୟକାରିତା ଉପରେ ନିର୍ଭର କରିଥାଏ କୃଷିଟା, ଏଇଟା ଆମେ ଜାଣିଛେ। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଯଦି ଆମେ ଧାନ ଗଛ ଲଗାଇବା, ଧାନ ଗଛ ଲଗାଇଲେ ଉର୍ବର ମୂର୍ତ୍ତିକା ହୋଇଥିବା ଦରକାର ଏବଂ ପାଣି ସଫିସିଏଣ୍ଟ ଦେବା ଦରକାର। ଯଦି ମୁଁ କହିବି ମୁଁ ଯାଇକି ମୁଁ ଡିଆବରେ ଧାନ ଗଛ ଲଗାଇବି, ସମ୍ଭବ କି? ସମ୍ଭବ ନୁହେଁ। ତେଣୁ ଏତିକି ହେଲା ଡିଫରେଣ୍ଟ। ତେଣୁ ଗୋଟେ ମାନେ ଯଦି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା ତାହେଲେ ମୃତ୍ତିକାର ପ୍ରକୃତି,
ମୃତ୍ତିକାର ଗୁଣ, ଜଳର ସୁଲଭତା, ପ୍ରାକୃତିକ ଉଦ୍ଭିଦ ଏବଂ ମନୁଷ୍ୟର କାର୍ଯ୍ୟଧାରାରେ ପାର୍ଥକ୍ୟଟା ହେଉଛି ଇମ୍ପୋର୍ଟାଣ୍ଟ। ଜଣେ ଧର ଯେଉଁ ଟ୍ରାକ୍ଟରରେ ଚାଷ କରୁଥିବ, ଜଣେ ବଳଦରେ ଚାଷ କରୁଥିବ ଲଙ୍ଗଳ ଲଗେଇକି, ତେଣୁ ଏଠାରେ ବହୁତ ଡିଫରେଣ୍ଟ ଆସିବ। କାରଣ ଆଜିକାଲି ଯେହେତୁ ଆଧୁନିକ ହୋଇଗଲାଣି, ତେଣୁ ଯିଏ ଟ୍ରାକ୍ଟରରେ ଚାଷ କରୁଥିବ ସିଏ ଅଧିକ ଜମି କମ୍ ସମୟ ମଧ୍ୟରେ ଚାଷ କରିଦେବ, କିନ୍ତୁ ମାତ୍ର ଯିଏ ହଳ ନଉଥିବ ଲଙ୍ଗଳ ସାହାଯ୍ୟରେ ବଳଦଙ୍କୁ ନେଇକି, କିମ୍ବା ଯେଉଁ କହୁଛେ ପଢୁଅ ଯେଉଁ କହୁଛେ ପଣ୍ଡାମାନଙ୍କୁ ନେଇକି ଯିଏ କରୁଥିବ ଚାଷ, ତେଣୁ ତାକୁ ଅଧିକ ସମୟ ଲାଗିବ। ମାତ୍ର ଜଣେ ଲୋକ ଯଦି ଚାହିଁବ ଏଣୁ ଟ୍ରାକ୍ଟରରେ କେତେ ଗୁଡ଼ିଏ ଜମି ଆରାମରେ କରିଦେଇପାରିବ, ଚାଷ କରିଦେଇପାରିବ। ପାଇଁ ମଧ୍ୟ ଆମର ମୃତ୍ତିକା, ଜଳ ଇତ୍ୟାଦି ଉପରେ ନିର୍ଭର କରେ, ଯେଉଁଗୁଡ଼ିକ ଭୂମିକା ଏଠାରେ ଆଲୋଚନା। ସମ୍ବଳର ଭିତ୍ତଗଣ ବହୁ ସମୟ ମାନେ କ'ଣ କହିଲା, ନାହିଁ ଭୂ ମାନେ ଭୂମି, ଭୂମି ପଢ଼ିବା, ଭୂମିଟା ହେଉଛି ଗୋଟେ ରିସୋର୍ସ, ମାନେ ଭୂମିଟା ହେଉଛି ଗୋଟେ ସମ୍ବଳ, ତେଣୁ ଭୂମି ବିଷୟରେ ଆମେ ପଢ଼ିବା। ଯେହେତୁ ଚାପ୍ଟର ନାଁ ହେଉଛି ଭୂ ସମ୍ବଳ, ନା ଭୂପୃଷ୍ଠ ତଳ ଭାଗ ଓ ଜଳଭାଗକୁ ନେଇ ଗଠିତ। ଆମ ଭୂପୃଷ୍ଠ ଭୂପୃଷ୍ଠଟା ବା ଭୂମିର ପୃଷ୍ଠଭାଗଟା ସ୍ଥଳ ଭାଗ, ଭୂପୃଷ୍ଠ ମାନେ ଆମ ପୃଥିବୀଟା ସ୍ଥଳ ଆଉ ଜଳକୁ ନେଇ ଗଠିତ, ଏବଂ ଆମ ଭୂପୃଷ୍ଠ ମଧ୍ୟ ଭୂପୃଷ୍ଠରେ ମଧ୍ୟ କେତେ ମାନେ ଅଛି, ସ୍ଥଳ ମଧ୍ୟ ଅଛି। ସ୍ଥଳ ଭାଗ ଗୋଟିଏ ମୁଖ୍ୟ ପ୍ରାକୃତିକ ସମ୍ବଳ ଅଟେ, ଏଟା ଆମେ ଜାଣିଛେ। ସ୍ଥଳଭାଗ ହେଉଛି ଗୋଟିଏ ମୁଖ୍ୟ ପ୍ରାକୃତିକ ସମ୍ବଳ। ଏହା ପୃଥିବୀର ପୃଷ୍ଠର ମୋଟ କ୍ଷେତ୍ରଫଳ ଶତକଡ଼ା 29 ଭାଗ। ତାହେଲେ ଯଦି ଏତିକି ହେଉଛି ଆମ ଟୋଟାଲ ଭୂଖଣ୍ଡ ବା ଭୂପୃଷ୍ଠ, ତେଣୁ ଏହି ଭୂପୃଷ୍ଠର 29 ଭାଗ ହେଲା କ'ଣ, ସ୍ଥଳ ଭାଗ, ଏବଂ ଏହା 7ଟି ମହାଦେଶକୁ ନେଇ ଗଠିତ। ସେଇ ମହାଦେଶ ଗୁଡ଼ିକ କ'ଣ ଜାଣିଛ, ନା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା। ଏବଂ କ୍ଷେତ୍ରଫଳ ଯଦି ଆମେ ଦେଖିବା, ତାହେଲେ ଏସିଆ ମହାଦେଶ ସବୁ ମହାଦେଶଠୁ ବଡ଼ ମହାଦେଶ, ଏବଂ ଅଷ୍ଟ୍ରେଲିଆ ମହାଦେଶ ସବୁ ମହାଦେଶଠାରୁ ଛୋଟ ମହାଦେଶ। ଆଣ୍ଟାର୍କଟିକା ମହାଦେଶ ସର୍ବଦା ହିମଜୟିତ ହୋଇ ରହିଥିବାରୁ ତାହା ମନୁଷ୍ୟ ବାସ ବୁଝୁଛି କି ନୁହେଁ, ମାନେ ଆଣ୍ଟାର୍କଟିକା ମହାସାଗର ଏମିତି ଗୋଟେ ସରି ଆଣ୍ଟାର୍କଟିକା ମହାଦେଶ ଏମିତିଆ ଗୋଟିଏ ମହାଦେଶ ଯେଉଁଠାରେ କି ସଦାବେଳେ ବରଫ ପଡ଼ିଥାଏ, ତେଣୁ ସେଠାରେ ମଣିଷ ବସବାସ କରିବା ଉପଯୋଗୀ ହୋଇଥାଏ। ପ୍ରତ୍ୟେକ ମହାଦେଶ କେତେ ଗୁଡ଼ିଏ ଦେଶରେ ବିଭକ୍ତ ହୋଇଥାଏ, ଏବଂ ପ୍ରତ୍ୟେକ ମହାଦେଶରେ କେତେ ଗୁଡ଼ିଏ ଦେଶ ରହିଛି। ଯେମିତି ଆମ ଏସିଆ ମହାଦେଶରେ 85ଟା ନା କେତେଟା ଦେଶ ଅଛି, ବୋଧେ ଠିକ୍ରେ ମୋର ମନେ ନାହିଁ, 85 ନା 100 କେତେ ଦେଶ ଅଛି ମୋର ମନେ ନାହିଁ ଠିକ୍ ଠିକ୍ ଅଛି। ସେମିତି ମାନେ ଆଫ୍ରିକାରେ କେତେଟା ଦେଶ ଥିବ, ୟୁରୋପରେ ହିନ୍ଦୀ କେତେଟା ଦେଶ ଥିବ, ଏବଂ ଆମେ ସେ ମଧ୍ୟ ଭାରତ ଅଛି, ତାପରେ ବାଂଲାଦେଶ ଅଛି, ତାପରେ ଚାଇନା ଅଛି, ଏମିତି ମାନେ ବହୁତ ଦେଶ ଅଛି ଆମ ଭାରତରେ ଯୋଉ ଏସିଆ ମହାଦେଶରେ। ସେପରି ଭାରତ କେତେ ଗୁଡ଼ିଏ ରାଜ୍ୟ ବିଭକ୍ତ, ଆମ ଓଡ଼ିଶା ଭାରତ ଏକ ରାଜ୍ୟ ଠିକ୍। ସେମିତି ମହାଦେଶ ମହାଦେଶରୁ ଦେଶ, ଦେଶରୁ ରାଜ୍ୟ, ରାଜ୍ୟରୁ ଜିଲ୍ଲା, ଜିଲ୍ଲାରୁ ଏମିତି ମାନେ ଜାଣିଥିବେ ତ କ'ଣ ତୁମେ, ତାହେଲେ ଠିକ୍। ସେମିତି ଆମ ଭାରତର ଓଡ଼ିଶା ହେଉଛି ଗୋଟେ ଯେମିତି ରାଜ୍ୟ ଆମ ନିଜ ଓଡ଼ିଶା, ଏ ସମସ୍ତ ବୁଝିବା କାହାର କୌଣସି ଡାଉଟ୍ ରହିନଥିବ, ଯଦି କାହାର କୌଣସି ଡାଉଟ୍ ରହିଛି ନିଶ୍ଚିତ ଭାବରେ କମେଣ୍ଟ କର। ଏବଂ ଆଉ ଗୋଟେ କଥା ପିଲାମାନେ, 71 ଭାଗ ସ୍ଥଳ ଭାଗ, ଠିକ୍, ଯେଉଁ ଜଳ ଭାଗ ଠିକ୍, 71 ଭାଗ ଜଳ, 29 ଭାଗ ସ୍ଥଳ, ଏବଂ ଏଇ 7ଟା ମହାଦେଶର ନାମ ତୁମେ ମନେ ରଖିଥିବ। ଏବଂ ସବୁଠାରୁ ବଡ଼ ମହାଦେଶ ହେଲା ଏସିଆ ମହାଦେଶ, ସବୁଠାରୁ ଛୋଟ ମହାଦେଶ ହେଲା ଅଷ୍ଟ୍ରେଲିଆ ମହାଦେଶ, ଏବଂ ଆଣ୍ଟାର୍କଟିକା ମହାଦେଶରେ ଜୀବଜଗତ ମାନେ ମନୁଷ୍ୟ ରହିବାଟା ବହୁତ କଷ୍ଟକର। ତାହେଲେ ଏଇ ଯେ ସମସ୍ତେ ବୁଝିବା, ଯଦି କୌଣସି ଅସୁବିଧା ନଥିବ, ତାହେଲେ ଯେଉଁମାନେ ଅଷ୍ଟମ ପିଲା ନିଶ୍ଚିତ ଭାବରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଏଇଟା ଅଷ୍ଟମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ଚାଲିଛି। ଠିକ୍ ଅଛି ପିଲାମାନେ, ତାର ପଢ଼ିବା ଭୂ ସମ୍ବଳର ପ୍ରକାର ଭେଦ, ଭୂ ସମ୍ବଳକୁ କେତେ ଭାଗ କ'ଣ ବିଭକ୍ତ କରାଯାଇଛି ସେ ବିଷୟରେ ପଢ଼ିବା। ନା ସମୁଦ୍ରପତନ ଠାରୁ ସ୍ଥଳ ଭାଗ ଆଡ଼କୁ ଭୂମିର ଉଚ୍ଚତା କ୍ରମଶଃ ବୃଦ୍ଧି ପାଏ, ସମୁଦ୍ର ଠାରୁ ଠିକ୍ ଅଛି ଭୂମିର ଉଚ୍ଚତାଟା କ'ଣ ହେଉଛି ଧୀରେ ଧୀରେ ବଢ଼ୁଛି, ମାନେ ଏଟା ସମୁଦ୍ର ଧର ଠିକ୍ ଅଛି, ନା ସମୁଦ୍ରଟା ପାଣି ହେଲା ଅଛି, ଏଇଠୁ ଯେତେ ମାନେ ସ୍ଥଳ ଯିବ ସେତେ ବଢ଼ୁଥିବ ଠିକ୍ ଅଛି। ଯେମିତି ଦେଖିବ ଏଟା ସମୁଦ୍ର, ତାର ସମତଳଭୂମି, ତାର ମାଳଭୂମି, ତାର ପାର୍ବତୀୟ ଭୂମି ଠିକ୍ ଅଛି ନାହିଁ। ତେଣୁ ଯେତେବେଳେ ମାପକରା ହେଉଛି ସମୁଦ୍ର ପତନରୁ ଏଇ ପର୍ବତ ଉଚ୍ଚତା ହେଉଛି ଏତିକି ମିଟର, ସମୁଦ୍ରରୁ ମାନେ ଜଳ ଭାଗ ଆଡ଼ୁ ଯେତେ ସ୍ଥଳ ଭାଗ ଆଡ଼େ ଯିବ ସେତେଟିରୁ ଭୂଭାଗକୁ 3 ଭାଗରେ ବିଭକ୍ତ କରାଯାଇଛି, ଏବଂ ଉଚ୍ଚତା ଦୃଷ୍ଟିରୁ ଭୂମିଟାକୁ 3 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଓ ପର୍ବତ ଗୁଡ଼ିକୁ ପାର୍ବତ୍ୟ ଭୂମି ଠିକ୍ ଅଛି, ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ବା ପର୍ବତ ଗୁଡ଼ିକୁ ପାର୍ବତ୍ୟ ଭୂମି କୁହାଯାଏ, ଏବଂ ଯେଉଁଗୁଡ଼ିକ ଅଳ୍ପ ଉଚ୍ଚ ନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳ କ'ଣ କୁହାଯାଏ, ମାଳଭୂମି କୁହାଯାଏ, ଏବଂ ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ସମତଳ ଭୂମି କୁହାଯାଏ। ତାହେଲେ ଭୂ ସମ୍ବଳ ପ୍ରକାର ଭେଦରେ ଭୂ ସମ୍ବଳକୁ 3 ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପାର୍ବତୀୟ ଭୂମି, ସେକେଣ୍ଡ ହେଲା ମାଳଭୂମି, ଏବଂ ଥାର୍ଡ ହେଲା ସମତଳ ଭୂମି।
ତେଣୁ ଭଲ ଭାବରେ ମନେ ରଖିଥାଉ। ଉଚ୍ଚତା ବିଶିଷ୍ଟ ପାହାଡ ଗୁଡ଼ିକୁ ପାର୍ବତ ଭୂମି କୁହାଯାଏ ବା ପର୍ବତ ଗୁଡ଼ିକୁ ପାର୍ବତୀୟ ଭୂମି କୁହାଯାଏ ଏବଂ ଅଳ୍ପ ଉଚ୍ଚନୀଚ ହୋଇଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ମାଳଭୂମି କୁହାଯାଏ ଏବଂ ସମୁଦ୍ର ପତନରୁ ଅଳ୍ପ ଉଚ୍ଚ ହୋଇଥିବା ପ୍ରାୟ ସମାନ ଉଚ୍ଚତା ଅଞ୍ଚଳକୁ ସମତଳ ଭୂମି କୁହାଯାଏ। ଏହାପରେ ଏସିଆ, ହିମାଳୟ, ୟୁରୋପ, ଆଲପସ୍, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳାରେ ପୃଥିବୀର ମୁଖ୍ୟ ପର୍ବତ୍ୟ ଭୂମି ଗୁଡ଼ିକ ଅବସ୍ଥିତ। ତାହେଲେ ଆମ ଏସିଆ ହିମାଳୟ ଏବଂ ୟୁରୋପର ଆଲପସ୍, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳାରେ ପୃଥିବୀର ଆମ ପୃଥିବୀରେ ଯେତେ ସବୁ ପର୍ବତ ଅଛି ସେଇ ପର୍ବତ ଗୁଡ଼ିକ ମଧ୍ୟରେ ମୁଖ୍ୟ ପର୍ବତ ଗୁଡ଼ିକ ଏଇ ଜାଗାରେ କ'ଣ ହେଉଛି ଅବସ୍ଥିତ ହୋଇଛି। ଠିକ୍ ଅଛି, ଏସିଆ, ହିମାଳୟ, ୟୁରୋପର ଆଲପସ୍, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ୍ ପର୍ବତମାଳା ଇତ୍ୟାଦି ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି ଗୁଡ଼ିକ ଅବସ୍ଥିତ। ଠିକ୍ ଅଛି, ସେହିପରି ଏସିଆର ତିଦ୍ଧତ, ଗୋବି, ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡ଼ିଆନ୍ ସେଲ୍ଟ, ଦକ୍ଷିଣ ଆମେରିକାର ବ୍ରାଜିଲ ଓ ପାଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ ଓ ପଶ୍ଚିମ ଅଷ୍ଟ୍ରେଲିଆ ଭାରତର ଦକ୍ଷିଣ ମାଳଭୂମି ଜାଗା ରୂପେ ପରିଚିତ। ଠିକ୍ ଅଛି, କାହିଁକିନା ପାର୍ବତ୍ୟଭୂମି ମାଳଭୂମି ଆଉ ସମତଳ ଭୂମି ବିଷୟରେ ଆମେ ପଢ଼ିବା, ତେଣୁ ପାର୍ବତ୍ୟଭୂମି କେଉଁ କେଉଁ ଜାଗାରେ ଦେଖାଯାଏ ଭଲ ମୁଖ୍ୟ ସେଗୁଡ଼ିକ କହିଲି, ମୁଖ୍ୟ ମାଳଭୂମି ଗୁଡ଼ିକ ଏଇ ଜାଗାରେ ଦେଖାଯାଏ ଏଇଟା ମଧ୍ୟ ତୁମମାନଙ୍କୁ କହିଲି। ତାପରେ କ'ଣ ହେଲା ନା ତ ଦେଖିବା ସମତଳ ଭୂମି ନା ଭାରତର ହିମାଳୟ, ଆରାବଳୀ, ବିନ୍ଧ୍ୟ, ପୂର୍ବଘାଟ ଓ ପଶ୍ଚିମଘାଟ ପ୍ରଭୃତି ଉଚ୍ଚ ପର୍ବତୀୟ ଅଞ୍ଚଳ ଗୁଡ଼ିକ ପାର୍ବତ୍ୟ ଭୂମିର ଅନ୍ତର୍ଗତ। ଏବଂ ଆମ ଭାରତ କଥା ଯଦି ଆଲୋଚନା କରିବା ଆମ ଭାରତର ହିମାଳୟ, ଆରାବଳୀ, ବିନ୍ଧ୍ୟ, ପୂର୍ବଘାଟ ଓ ପଶ୍ଚିମଘାଟ ପ୍ରଭୃତି ଉଚ୍ଚ ପଥୁରିଆ ଅଞ୍ଚଳ ଗୁଡ଼ିକ ଗୋଟେ ପାର୍ବତ୍ୟ ଭୂମି, ସମତଳ ଭୂମି ନୁହେଁ ପାର୍ବତ୍ୟ ଭୂମି, କିନ୍ତୁ ସମତଳ ଭୂମି ବିଷୟରେ ଆଗକୁ ପଢ଼ିବା। ଠିକ୍ ଅଛି, ତେଣୁ ଆମ ଭାରତରେ ଏହି ପର୍ବତ ପାର୍ବତ୍ୟ ଭୂମି ଗୁଡ଼ିକ ଦେଖାଯାଏ। ପାହାଡ଼, ପର୍ବତ ଓ ମାଳଭୂମିର ଉପରିଭାଗରେ ଥିବା ମୃତ୍ତିକା ସ୍ତର ପତଳା, ପଥୁରିଆ ଓ ତାହାର ଜଳଧାରଣ କ୍ଷମତା କମ, ତେଣୁ ସେହି ସବୁ ଅଞ୍ଚଳରେ କୃଷିକାର୍ଯ୍ୟ ଲାଭଜନକ ନୁହେଁ। ତେଣୁ ଯେହେତୁ ପାହାଡ଼, ପର୍ବତ ଅଞ୍ଚଳ, ମାଳଭୂମି ଅଞ୍ଚଳ, ତେଣୁ ସେଠାକାର ଯେଉଁ ମୂର୍ତ୍ତିକାଟା ବା ମାଟିଟା ପତଳା ହୋଇଥାଏ, ପଥୁରିଆ ହୋଇଥାଏ, ମାନେ ବାଲି ଉଡ଼ିଆ ସବୁ ମିଶିଥିବ ଏବଂ ଜଳଧାରଣ କ୍ଷମତା କମ, ମାନେ ଅଧିକ ଜଳ ଧାରଣ କରିନଥାଏ, ତେଣୁ ସେଠାକାରେ ସେ ଅଞ୍ଚଳ ଗୁଡ଼ିକରେ ଚାଷ କରାଯାଇପାରିବ ନାହିଁ ବା ଚାଷ କଲେ କୃଷକ କୃଷିକାର୍ଯ୍ୟଟା ଲାଭଜନକ ହେବ ନାହିଁ, କୃଷକର କୃଷିକାର୍ଯ୍ୟ ଲାଭଜନକ ହେବ ନାହିଁ। ଯେମିତି ତୁମମାନଙ୍କୁ କହିଲି ଧାନ ଚାଷ କରିବ ମୁଣ୍ଡିଆ ବେଳେ ଧାନ ଚାଷ କରିବ ଧଜ, ଆଉ ଗୋଟେ ଜମି ନେବା ବାଇଗଣ ଚାଷ, ବାଇଗଣ ଚାଷ କରିବ ମୁଣ୍ଡିଆ ପରେ, ବାଇଗଣ ଚାଷ କରିବ ସମତଳ ଅଞ୍ଚଳ ଗୋଟେ ଜମିରେ, କେଉଁଠି ଭଲ ହେବ ସମତଳ ଅଞ୍ଚଳର ଜମିରେ ଭଲ ହେବ, କାହିଁକିନା କମ୍ ହେବନି, ଏଠି ତୁମମାନଙ୍କୁ ପଢ଼ିଲି ପୂର୍ବେ ମଧ୍ୟ ପଢ଼ାଇଛି। ତାହେଲେ ବିଭିନ୍ନ ନଦୀ ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ ଏବଂ ସମୁଦ୍ର କୂଳରେ ସମତଳ ଭୂମି ଆମ ଦେଖାଯାଏ। ତ୍ରିକୋଣଭୂମି ମାନେ ନଦୀରେ ଯେଉଁ ତ୍ରିକୋଣଭୂମି ସୃଷ୍ଟି ହୋଇଥିବ ତାକୁ କହନ୍ତି ତ୍ରିକୋଣଭୂମି, ଏବଂ ତ୍ରିକୋଣଭୂମି ତୁମେ ଜାଣିଥିବ କ'ଣ, ଠିକ୍ ଅଛି, ନଦୀର ଉପତ୍ୟକା ମଧ୍ୟ ତୁମେ ଜାଣିଥିବ କ'ଣ, ତେଣୁ ସେହି ନଦୀର ଉପତ୍ୟକା, ତ୍ରିକୋଣଭୂମି ଅଞ୍ଚଳ ଗୁଡ଼ିକରେ ଏବଂ ସମୁଦ୍ର ଉପକୂଳ ଅଞ୍ଚଳ ଗୁଡ଼ିକରେ ସମତଳ ଭୂମି ଦେଖାଯାଏ। ତୁମକୁ କହିଥିଲି ତଳେ ପଢ଼େ ବୋଲି ସମତଳ ଭୂମି, ଏଠାରେ ଦେଇଛି ସମତଳ ଭୂମି। ଏବଂ ପୃଥିବୀର ମୁଖ୍ୟ ସମତଳ ଗୁଡ଼ିକ କ'ଣ ଜାଣିଛ ନା, ପୃଥିବୀର ମୁଖ୍ୟ ସମତଳ ଭୂମି ଗୁଡ଼ିକ ହେଲା ଏସିଆର ସାଇବେରିଆ, ଉତ୍ତର ଆମେରିକାର, ଆଫ୍ରିକାର ନୀଳ ନଦୀ ଓ କଙ୍ଗ ନଦୀ ଅବବାହିକା ହେଉଛି ପୃଥିବୀର ମୁଖ୍ୟ ସମତଳ ଭୂମି। ଭାରତର ଗାଙ୍ଗେୟ ଓ ଉପକୂଳ, ଆମ ଭାରତର ସମତଳ ଭୂମି ଗୁଡ଼ିକ ମାନେ କୋଉଟା ଭଲ ଜାଣିଛ, ଆମ ଭାରତର ନଦୀ ଅବବାହିକା ଓ ବଙ୍ଗୋପସାଗରର ଉପକୂଳ ଅଞ୍ଚଳରେ ଯେଉଁ ସମତଳ ଅଞ୍ଚଳ ଗୁଡ଼ିକ ରହିଛି ସେଇ ଭୂମି ଗୁଡ଼ିକ ବହୁତ ଫେମସ୍ ଏବଂ ସେଗୁଡ଼ିକ ବହୁତ ଉପଯୋଗୀ। ସମତଳ ଭୂମି ଗୁଡ଼ିକରେ ମୃତ୍ତିକାର ସ୍ତର ବହଳ ଓ ଜଳଧାରଣ କ୍ଷମତା ଅଧିକ ହୋଇଥିବାରୁ ସେଗୁଡ଼ିକ ଉପରେ ସେଠାରେ କୃଷିକାର୍ଯ୍ୟ କରାଯାଏ। ଏବଂ ପିଲାମାନେ ଯେହେତୁ ସମତଳ ଭୂମି ଗୁଡ଼ିକର ମୃତ୍ତିକାର ସ୍ତରଟା ବହଳିଆ ମାନେ ମୋଟା ଏବଂ ଜଳଧାରଣ କ୍ଷମତା ଅଧିକ ମାନେ ଅଧିକ ଜଳ ଧାରଣ କରିପାରିବେ, ତେଣୁ ଏଠାରେ ମାଟି ଗୁଡ଼ାକ କ'ଣ ହୋଇଥାଏ, ସମତଳ ଭୂମି ଗୁଡ଼ିକରେ ମାଟି ଗୁଡ଼ାକ ବହୁତ ଉର୍ବର ହୋଇଥାଏ, ତେଣୁ ସମତଳ ଭୂମିରେ ଭଲ କୃଷିକାର୍ଯ୍ୟ କରାଯାଇଥାଏ ଏବଂ କୃଷକ ମଧ୍ୟ କୃଷିକାର୍ଯ୍ୟ କରି ଲାଭ ପାଇଥାଏ। ତେଣୁ ଫାଇନାଲି ଆମେ ଆଜି ଏଇ ଯାଏଁ ପଢ଼ିବା ଏବଂ ନେକ୍ସଟ କ୍ଲାସ୍ ଆମେ ଭୂ ବ୍ୟବହାର ଠାରୁ ପଢ଼ିବା। ତେଣୁ ପିଲାମାନେ ଯେଉଁମାନେ ନୂଆ ଅଛ ଆମ ବାଗଦେବ ଟ୍ୟୁଟରରେ, ନିଶ୍ଚିତ ଭାବରେ ତଳେ ନାଲିରେ ଲେଖା ହେଇଛି ବାଗଦେବ ସବସ୍କ୍ରାଇବ ବଟନ୍, ସେଇ ସବସ୍କ୍ରାଇବରେ କ୍ଲିକ୍ କରି ସବସ୍କ୍ରାଇବ କରିଦିଅ ଏବଂ ତା ପାଖରେ ଗୋଟେ ଘଣ୍ଟି ଆସିବ ସେଠାରେ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ କି ରେଗୁଲାର ତୁମେ ଲାଇଭ୍ କ୍ଲାସ୍ ଦେଖିପାରିବ ଏବଂ ଏହା ପୁରା ମାଗଣା, ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସବୁଥିରେ ସେୟାର ମାରିଦିଅ, ଯାହାଫଳରେ କି ତୁମ ସାଙ୍ଗମାନେ ମଧ୍ୟ କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତେଣୁ ପିଲାମାନେ ଏଥି ସହିତ ମୁଁ କ୍ଲାସ୍ ଟିକେ ଏଣ୍ଡ କରୁଛି। ଥ୍ୟାଙ୍କ ୟୁ।